କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୋଇଥାଏ? ଏ. ଆମ୍ବ, ବି. ପିଜୁଳି, ସି. ଅମୃତଭଣ୍ଡା, ଡି. କଦଳୀ। ଏହାର ସଠିକ ଉତ୍ତରଟି ହେଲା ଅମୃତଭଣ୍ଡା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରହିଥାଏ? ଏ. ଗୋଡ଼, ବି. ହାତ, ସି. ନାକ, ଡି. ଜିଭ। ଏହାର ସଠିକ ଉତ୍ତରଟି ହେଲା ଡି. ଜିଭ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। କେଉଁ ପକ୍ଷୀ ରାତିରେ ଭଲରେ ଦେଖିପାରେ? ଏ. କାଉ, ବି. ଶୁଆ, ସି. ବଗ, ଡି. ପେଚା। ଏହାର ସଠିକ ଉତ୍ତରଟି ଦେଖିବା ଚାଲନ୍ତୁ। ଏହାର ସଠିକ ଉତ୍ତରଟି ହେଲା ଡି. ପେଚା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। କେଉଁ ରାଜ୍ୟରେ ଆଧାର କାର୍ଡ ବନାଯାଏ ନାହିଁ? ଏ. କାଶ୍ମୀର, ବି. ଛତିଶଗଡ଼, ସି. ଓଡ଼ିଶା, ଡି. ଶ୍ରୀଲଙ୍କା। ଏହାର ସଠିକ ଉତ୍ତରଟି ଦେଖିବା ଚାଲନ୍ତୁ। ଏହାର ସଠିକ ଉତ୍ତରଟି ହେଲା କାଶ୍ମୀର। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିପାରେ? ଏ. ଘୋଡ଼ା, ବି. ମାଙ୍କଡ଼, ସି. ହାତୀ, ଡି. ଗାଈ। ଏହାର ସଠିକ ଉତ୍ତରଟି ଦେଖିବା ଚାଲନ୍ତୁ। ସଠିକ ଉତ୍ତରଟି ହେଲା ସି. ହାତୀ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଲା କେଉଁଠିକି 100 ଲୋକ ଗଲେ 101 ଲୋକ ଆସିବେ? ଏ. ବାହାଘର, ବି. ମଶାଣି, ସି. ମେଡିକାଲ, ଡି. ଯାତ୍ରା। ଏହାର ସଠିକ ଉତ୍ତରଟି ହେଲା ଏ. ବାହାଘର। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।